ହାଇ ଫ୍ରେଣ୍ଡ, ଓଡ଼ିଶା ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ମୁଖ୍ୟ ସଂଯୋଜିକା ହେଲେ ଦୀପାଳି ଦାସ। ସେଥିପାଇଁ ଅନେକ ଅନେକ କଂଗ୍ରାଚୁଲେସନ୍ ଆମ GPLF ମହାସଂଘ ତରଫରୁ। ଏହି ଖୁସି ଆସିବା ପରେ GPLF ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲୁ। ଆଗକୁ ଆମ GPLFକୁ ବହୁତ ଆଗକୁ ନେବାକୁ ଆମେମାନେ ମତ ଦେଉଛୁ ଏବଂ GPLF କର୍ମୀମାନଙ୍କୁ ନେଇ ବହୁତ ଆଗକୁ ଯିବାକୁ ଚାହୁଁଛନ୍ତି। ସେଥିପାଇଁ ସୁଶ୍ରୀ ଦୀପାଳି ଦାସ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ସୁଶ୍ରୀ ଦୀପାଳି ଦାସ ଆମ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି, ତେଣୁ ଆମମାନେ ବହୁତ ଉତ୍ସାହିତ ହେଉଛୁ। ଆଗାମୀ ଦିନରେ ଆମ ପାଇଁ ବା ଆମ ମିଶନ ଶକ୍ତି ମାମାନଙ୍କ ପାଇଁ ସୁଖ ଦୁଃଖର ସାଥୀ ହୋଇ ରହିବେ। GPLF ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର 3 ଜଣ ବିଧାୟିକାଙ୍କୁ ମୁଖ୍ୟ ସଂଯୋଜିକା ଭାବେ ତାଲିକା ପ୍ରକାଶ କରିଛନ୍ତି। ସୁଶ୍ରୀ ଦାସ ସୁଚାରୁ ରୂପେ ଏହି ଗୁରୁଦାୟିତ୍ୱକୁ ତୁଲାଇବା ଏବଂ ମହାସଂଘକୁ ଆଗକୁ ନେବା ପାଇଁ ପ୍ରୟାସ କରିବେ ବୋଲି ତାଙ୍କ ପ୍ରତିକ୍ରିୟାରେ ଜଣାଇଛନ୍ତି। ଜୟ ଜଗ